ଗଣମାଧ୍ୟମ ପ୍ରତିନିଧି ଭାବେ ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ହେଉଥିଲେ, କଲମ ମୁନରେ ଲୋକଙ୍କ ସମସ୍ୟା ଉପସ୍ଥାପନ କରୁଥିଲେ। ଏବେ ପୌର ନିର୍ବାଚନରେ ପ୍ରାର୍ଥୀ ହୋଇ ସିଧାସଳଖ ଜନସେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି 11 ନମ୍ବର ୱାର୍ଡରୁ କାଉନସିଲର ପଦବୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କୋଦଳାର ଜଣାଶୁଣା ସାମ୍ବାଦିକ ଭଗବାନ ପାଢ଼ୀ। କୋଦଳା ଏନ୍ଏସିକୁ ଦୁର୍ନୀତିମୁକ୍ତ କରିବା ନାରା ଦେଇ ସେ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି। ଏହି ଏନ୍ଏସିରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ଭଗବାନ ଅଭିଯୋଗ କରିଛନ୍ତି। ସରକାରୀ ଯୋଜନାରେ ପକ୍କା ଘର, ପାଇଖାନା, ଭତ୍ତା, ରାସନ କାର୍ଡ଼ ପ୍ରଦାନ ସହ ବିଭିନ୍ନ କାର୍ଯ୍ୟ ପାଇଁ ହିତାଧିକାରୀଙ୍କଠାରୁ ଅନେକ ଟଙ୍କା ଲାଞ୍ଚ ନିଆଯାଉଥିବା ବାରମ୍ବାର ଅଭିଯୋଗ ହେଉଛି। ଏହାକୁ ରୋକିବା ସହ ଏନ୍ଏସିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ରଖି ସେ ନିର୍ବାଚନ ଲଢ଼ିବାକୁ ଇଚ୍ଛା କରିଥିବା କହିଛନ୍ତି। କୌଣସି ରାଜନୈତିକ ଦଳର ସମର୍ଥନ ବିନା ମଇଦାନକୁ ଓହ୍ଲାଇଥିବା ଭଗବାନ ନିର୍ବାଚନ ଲଢ଼ିବାକୁ ଯେତେ ସମ୍ଭବ କମ୍ ଅର୍ଥ ଖର୍ଚ୍ଚ କରିବାକୁ ପ୍ରାଥମିକତା ଦେଇଛନ୍ତି। 11 ନମ୍ବର ୱାର୍ଡବାସୀ ତାଙ୍କୁ ସୁଯୋଗ ଦେଲେ ତାଙ୍କ ଏନ୍ଏସିକୁ ଏକ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଏନ୍ଏସି ଭାବେ ଗଠନ କରିବେ ବୋଲି କହିଛନ୍ତି ଭଗବାନ ପାଢ଼ୀ। ମୁଁ ଭଗବାନ ପାଢ଼ୀ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱୀ କରୁଛି 11 ନମ୍ବର ୱାର୍ଡ କୋଦଳା ଏନ୍ଏସିରୁ। ମୋର ଚିହ୍ନ ହେଉଛି ବଲ୍ବ ଚିହ୍ନ। ମୁଁ ଦୀର୍ଘ 18 ବର୍ଷ ଧରି ଗଣମାଧ୍ୟମରେ କାମ କରୁଥିଲି। ଗଣମାଧ୍ୟମରେ କାମ କରିବା ଅର୍ଥ ହେଉଛି ଲୋକଙ୍କର ସମସ୍ୟା ପ୍ରଥମକୁ ଆମେ ପ୍ରାୟୋରିଟି ଦେଇଥିଲୁ। 18 ବର୍ଷ ଭିତରେ ଯେଉଁଠି ସମସ୍ୟା ରୁହେ ଗଣମାଧ୍ୟମ ପ୍ରଥମ ପହଞ୍ଚେ। କାହିଁକି ଯଦି ଆଜିକା ଡେଟ୍ରେ ଲୋକମାନେ ବିଶ୍ୱାସ କରନ୍ତି କେବଳ ଗଣମାଧ୍ୟମକୁ ହିଁ ବିଶ୍ୱାସ କରନ୍ତି। କାରଣ କ'ଣ, ଯଦି ଦେଖିବା ଯଦି ଗୋଟେ ପୋଲିସ କେସ୍ ହୁଏ ପୋଲିସକୁ ବିଶ୍ୱାସ କରିବେ ନାହିଁ ଲୋକମାନେ। କାହିଁକି ଯେହେତୁ ଯଦି ପୋଲିସ କେସ୍ କରିବେ ତାକୁ କେଳେ ସେମାନେ ତାଙ୍କ ନାଁରେ ସାକ୍ଷୀ ପକାଇଦେବେ କରିବେ। ତେଣୁକରି ଯେକୌଣସି ଘଟଣା ଦୁର୍ଘଟଣା ହଉ, ବାତ୍ୟା ହଉ କିମ୍ବା ମରୁଡ଼ି ହଉ, ଆବାସ ଦୁର୍ନୀତି ହଉ, ସମସ୍ତ ସମୟରେ ଗଣମାଧ୍ୟମକୁ ମନେ ପକାଇଥାନ୍ତି ଲୋକମାନେ। କାହିଁକି ଯେ ଗଣମାଧ୍ୟମକୁ କହିଲେ ସେମାନଙ୍କର ଯେଉଁ ଥାଉଛି ଯାହା ସମସ୍ୟା ରହୁଛି ନିଶ୍ଚୟ ପୂରଣ ହେବେ। ତେଣୁକରି ମୁଁ ଯଦି ଆଜି ପଚାରି କହିବେ ମୁଁ ରାଜନୀତିକୁ କାହିଁକି ଆସିଲି, ଦେଖନ୍ତୁ ଗଣମାଧ୍ୟମରେ ମୁଁ ଯେଉଁ କୋଦଳାର 11 ନମ୍ବର ୱାର୍ଡ଼ର ବାସିନ୍ଦା ହେଇଛି, ବାସିନ୍ଦା ଯେଉଁ ଲୋକଙ୍କର ଗୁଡ଼ିଏ ସମସ୍ୟା ରହିଛି ସେ ସମସ୍ୟା ବାରମ୍ବାର ଅଫିସରମାନଙ୍କ ପାଖକୁ ଯାଇକରି ଯେଉଁ ଲୋକମାନଙ୍କ ରହିଛି ବାରମ୍ବାର କହିଲା ପରେ ମଧ୍ୟ ସମସ୍ୟା ସମାଧାନ ହେଲାନି। ତେଣୁକରି ଲୋକମାନେ ମୋତେ ବାଛିଛନ୍ତି ଯେ ଆପଣ ଠିଆ ହୁଅନ୍ତୁ, ଯେଉଁ ସମସ୍ୟା ରହିଛି ଲୋକମାନଙ୍କର ସେ ସମସ୍ୟା କେମିତି ଦୂର ହେବ ସେଥିପାଇଁ ଲୋକମାନେ ବାଛିଥିବାରୁ ମୁଁ ଆଜି ରାଜନୀତି କରୁଛି। ଦେଖନ୍ତୁ ମୁଁ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ହିସାବରେ ବଲ୍ବ ଚିହ୍ନରେ ଠିଆ ହେଇଛି। ମୁଁ ଗଣମାଧ୍ୟମ ଜରିଆରେ ଏତିକି କହିବା ପାଇଁ ଚାହିଁବି ଯେ ମୋର 11 ନମ୍ବର ଯେଉଁ ଭୋଟର ଭାଇମାନେ ଭଉଣୀମାନେ ଅଛନ୍ତି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଏତିକି ନିବେଦନ କରିବି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।